ପିଲାମାନେ, ଆଜି ଆମେ ପଢ଼ିବା ଗାଁରେ ସକାଳର ଦୃଶ୍ୟ। ତମ ବହିରେ ଏଇ ଛବି ଅଛି। ତ ଗାଁରେ ସକାଳର ଦୃଶ୍ୟ ଅତି ସୁନ୍ଦର ଅଟେ। ସୂର୍ଯ୍ୟ ଉଦୟ ହେବା ପରେ ହିଁ ଗାଁରେ କଅଁଳିଆ ଖରା ପଡ଼ିଥାଏ। ଗାଁରେ ଥିବା ସବୁଜ ଗଛ ଲତା, ବିଲବାଡ଼ି ଆଦି ଏହି ସମୟରେ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ଏହି ସମୟରେ କୃଷକମାନେ ସେମାନଙ୍କର ହଳ ଲଙ୍ଗଳ ଧରି ବିଲକୁ ଯାଇ କାମରେ ଲାଗି ପଡ଼ନ୍ତି। ଛୋଟ ପିଲାମାନେ ମଧ୍ୟ ଏହି ସମୟରେ ଗାଁ ଦାଣ୍ଡରେ ଖେଳକୁଦ କରିଥାନ୍ତି। ଗାଁର ଝିଅ ବୋହୂମାନେ ଗାଁ ଦାଣ୍ଡରେ ଥିବା କୂଅ ମୂଳରେ ଏକାଠି ହୋଇ ସେମାନଙ୍କର ନିତ୍ୟକର୍ମରେ ଲାଗି ପଡ଼ନ୍ତି। ଗାଁ ଦାଣ୍ଡକୁ ଗାଁ ଲୋକମାନେ ପ୍ରଥମେ ଝାଡ଼ୁ କରନ୍ତି। ଝିଅ ବୋହୂମାନେ ଗାଁ ଦାଣ୍ଡରେ ଥିବା କୂଅରୁ ଜଳ ସଂଗ୍ରହ କରିନିଅନ୍ତି ଓ ନିଜର ଘରେ ରୋଷେଇ କାର୍ଯ୍ୟ ଆରମ୍ଭ କରନ୍ତି। ଛୋଟ ପିଲାମାନେ ନିଜର ନିତ୍ୟକର୍ମ ସାରି ବହି ବସ୍ତାନି ଧରି ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଆନ୍ତି। ଗାଁରେ ଥିବା ଚଉରା ମୂଳେ ଗାଧୋଇ ସାରି ଝିଅ ବୋହୂମାନେ ପୂଜା କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଅପରାହ୍ନରେ ଗାଁ ପିଣ୍ଡିରେ ଥିବା ଚଉରା ମୂଳରେ ବୟସ୍କ ଲୋକମାନେ ବସି ବିଶ୍ରାମ ନେଉଥିବାର ଦେଖାଯାଇଥାଏ। ଏହାପରେ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ହୋଇଯାନ୍ତି। ସମସ୍ତେ ନିଜ କାର୍ଯ୍ୟକର୍ମ ସାରି ଘରକୁ ଫେରିଯାଆନ୍ତି।